हेलो डियर स्टूडेंट, वेलकम टू आवर चैनल। आज आम पे एकाधिक वृत्त सम्बन्धी केतेक तथ्य विषय आलोचना करवा। तो से भाविली ना बही ही फिगर गुड़ाक देखते भल हम कहीं नोट प्रिपेयर कला लेट हम से मन देखिए बुझ। तो सी कौन कही ना S1 S2 दुईटी वृत्त होती है। ये कौन है देख S1 S2 परस्पर अणछेदी ताने कई क्या छेद करू ना। सेकेंड चित्र देख S1 S2 अणछेदी किंतु S1 टी S2 वृत्तर कौन हम अंतस्थ। S1 वृत्त S2 वृत्तर भितर अच्छी कि नहीं अंतस्थ। से भाई थर्ड चित्रटा को देख सी चित्र कौन हम गोटे केन्द्र किंतु दुईटी वृत्त। एठी सीना से दुईटी वृत्त बोली देजी किंतु तुम्हें तीनोटी वृत्त चारोटी वृत्त गोटे केन्द्र हो किंतु अधिक वृत्त हो पार। देख अधिक संख्यक वृत्त एक केन्द्रिक हो पारती। एक केन्द्र केन्द्र हूँ तुम्हें अधिक वृत्त कर दुईटी एक केन्द्रिक वृत्तर संयोग कौन हुए वृत्ताकार बलय वृत्ताकृति बलय हम है। यह वृत्ताकृति बलय यह संपृक्त बहिस्थ वृत्तर अंतर्देश और अंतस्थ वृत्तर बहिर्देश। देख बहिस्थ वृत्तर अंतर्देश भितरटा आउ अंतस्थ वृत्तर बहिर्देश माने बाहरटा। या द्वारा गठित क्षेत्र को बलयाकृति क्षेत्र कहुए बुझेगा। बाहर वृत्तर भीतर पार्श्वटा आउ भीतर वृत्तर बाहर पार्श्वटा या नहीं आम बलयाकृति क्षेत्र कौन कर है। तो यार एरिया धर जब बाहर करा कहुए वृत्तर क्षेत्रफल माइनस ये वृत्तर क्षेत्रफल करदे एरिया पाइबा बुझेगा। नेक्स्ट जी पे देख गोटे साधारण बिंदु थी वृत्त ना देख दुईटी वृत्त गोटे बिंदु छेद कर स्पर्श कर सॉरी कौन कर स्पर्श कर पी बिंदु स्पर्श कर साधारण बिंदु। ये गोटे देख ना एमानकर अंतस्थ है। ये हूँ तुम बहिस्पर्शी वृत्त ये हूँ तुम अंतस्पर्शी वृत्त कहीं भितर से स्पर्श कर गोटे बिंदु साधारण किंतु गोटे बिंदु से स्पर्श कर गोटे कैटेगोरी देख लो दुईटी बिंदु परस्पर को छेद करुवा वृत्त ताले ये कौन है बहिस्पर्शी वृत्त ये है अंतस्पर्शी वृत्त। देख बहिस्पर्शी वृत्त अंतस्पर्शी वृत्त ये है बहिस्पर्शी ये है अंतस्पर्शी। दुईटी बिंदु परस्पर को छेद करुवा वृत्त देख दुईटी वृत्त परस्पर को दुईटी बिंदु गोटे है पी गोटे है पी आ गोटे है क्यू। ये से भाई पी आउ क्यू ये कौन देखो ना दुईटी प्रथम चित्र में पी आउ क्यू छेद करती वृत्त जोड़ी देव भितर किसी विशेष पार्थक्य ना तर सेंटर पॉइंटा देख कौन है से वृत्तर उभय वृत्तर अंतर्देश एम सेंटर पॉइंटा जो केन्द्र बिंदु दुईटी जाक वृत्तर अंतर्देश अच्छे किंतु एमानकर केन्द्र बिंदु कौन अच्छी ना गोटे वृत्तर अंतर्देश बुझेगा। यार केन्द्र बिंदु ये वृत्तर अंतर्देश अच्छी यार केन्द्र बिंदु उभय ना बुझेगा। तुम राडिकाल अक्ष क्या कहुए कौन राडिकाल अक्ष है। दुईटी बिंदु परस्पर छेद कर दुईटी वृत्त S1 S2 देजी है। तो पी आउ क्यू से दुईटी बिंदु छेद कर जोग करुवा राडिकाल अक्ष उपर जेकोसी बिंदु वृत्त द्वय प्रति अंकित स्पर्श खंड द्वय दर्शाए मन रख पे है। यही बिंदु रेडिकाल अक्ष उपर जेकोसी बिंदु यदि आम वृत्त प्रति स्पर्शक अंकन करवा जो स्पर्श खंड मानकर कौन हम स्पर्शक मान दैर्घ्य सामान नुह स्पर्शक खंड सब मन रख स्पर्शक खंडर दैर्घ्य सामान ताले ये अक्षर आम कौन कही राडिकाल अक्ष बोली आम कही था। नेक्स्ट जी साधारण स्पर्श कहले कौन बुझ ना कमन टैंजेंट्स ना एक समतल था दुईटी वृत्त को सही समतल जो सहरेखा स्पर्श करे उक्त वृत्त द्वयर साधारण स्पर्शक कहुए। विभिन्न प्रकार अवस्थिति दुईटी वृत्तर साधारण स्पर्शकर चित्र निम्न दर्शा परस्पर अणछेदी वृत्तर साधारण स्पर्शक है। तो साधारण स्पर्शक एग्जाम मस्ट आसे तुम भल से बुझ है। ये दुईटी कौन अणछेदी वृत्त देख एपटे गोटे है ये गोटे है ये गोटे है ये गोटे है अणछेदी वृत्तर केतोटी साधारण स्पर्शक थाए यदि परीक्षा पड़े कौन लिख चारोटी बुझे सब नोट कर केतोटी चारोटी अणछेदी वृत्तर चारोटी साधारण स्पर्शक थाए ताले जदि से पड़ी थाए तिर्यक केतोटी आउ कौन सरल साधारण स्पर्शक आउटा तिर्यक साधारण स्पर्शक ताले सरल कौटा L1 आउ L2 होते सरल साधारण स्पर्शक
ଆଉ ଏମିତି ଯଦି ତେର୍ଛା ରହିଲା ତାହେଲେ ଏଇଟା କ'ଣ ତିର୍ଯ୍ୟକ ସାଧାରଣ ସ୍ପର୍ଶକ ମନେ ରହିଲା। ଦେଖ ତିର୍ଯ୍ୟକ ସାଧାରଣ ସ୍ପର୍ଶକ L3 ଆଉ L4 ଲେଖା ହେଇଥିବ ଦେଖ ହେଲା। ଆଉ ସରଳ ସାଧାରଣ ସ୍ପର୍ଶକ L1 ଆଉ L2 ବୁଝିହେଲା। ତାହେଲେ ଦୁଇଟି ଅଣସ୍ୱତୀ ବୃତ୍ତର କେତୋଟି ସାଧାରଣ ସ୍ପର୍ଶକ ଥାଏ? 4ଟି। ତିର୍ଯ୍ୟକ 2ଟି, ସରଳ 2ଟି। ନେକ୍ସଟ ଯିବା, ଦୁଇଟି ଅଣସ୍ୱତୀ ତଥା ପରସ୍ପର ବହିସ୍ଥ ବୃତ୍ତ ଲାଗି 2ଟି ତିର୍ଯ୍ୟକ ସାଧାରଣ ସ୍ପର୍ଶକ ଥାଏ। ଆମେ ପଢ଼ିଲେ ଦୁଇଟି ଅଣସ୍ୱତୀ ବୃତ୍ତ ଦେଖ ସେ କ'ଣ କହିଛି, ଦୁଇଟି ଯାକ ବୃତ୍ତ S2ଟି S1ର ଅନ୍ତଃସ୍ଥ, ଏଣୁ ଏପରି କ୍ଷେତ୍ରରେ କୌଣସି ସାଧାରଣ ସ୍ପର୍ଶକ ରହିବା ସମ୍ଭବ ନୁହେଁ ହେଲା। ଯଦି ଏମିତି ଅନ୍ତଃସ୍ଥ ହେଲା ତାହେଲେ ଏମାନଙ୍କର ସାଧାରଣ ସ୍ପର୍ଶକ ରହିବ ନାହିଁ ମନେ ରହିଲା ହେଲା। ଗୋଟିଏ ବୃତ୍ତ ଭିତରେ ଆଉ ଗୋଟେ ବୃତ୍ତ ଯଦି ଥାଏ ତାହେଲେ ସେମାନଙ୍କର କ'ଣ ରହିବ, ସାଧାରଣ ସ୍ପର୍ଶକ ରହିବ ନାହିଁ ବୁଝିହେଲା। ତାପରେ ଦେଖ ସ୍ପର୍ଶକ ବୃତ୍ତର ସାଧାରଣ ସ୍ପର୍ଶକ, ଏଇ ଚିତ୍ରଟାକୁ ଦେଖ ଲକ୍ଷ୍ୟ କର, ଇଏ କ'ଣ ନା ବହିଃସ୍ପର୍ଶୀ। ବହିଃସ୍ପର୍ଶୀ ବୃତ୍ତର କେତୋଟି ସରଳ ସାଧାରଣ ସ୍ପର୍ଶକ ଥାଏ? ବହିଃସ୍ପର୍ଶୀ ବୃତ୍ତର 3ଟି। ଯଦି ତୁମକୁ ପରୀକ୍ଷାରେ ପଡ଼େ କେତୋଟି ସାଧାରଣ ସ୍ପର୍ଶକ ଥାଏ କହିଲେ 1, 2, 3ଟି ଥାଏ। ହେଲେ ସେଥିମଧ୍ୟରୁ ତିର୍ଯ୍ୟକ କେତୋଟି ଆଉ ସରଳ କେତୋଟି? ନା L1 L2 ହେଲେ ସରଳ ଆଉ L3 ହେଲା ତିର୍ଯ୍ୟକ ମନେ ରହିଲା। ବହିଃସ୍ପର୍ଶୀ ବୃତ୍ତ ପାଇଁ L1 L2 ହେଲା ସରଳ ଆଉ L3 ହେଲା ତିର୍ଯ୍ୟକ, ତାହେଲେ 3ଟି ଥାଏ ଟୋଟାଲ ବୁଝିହେଲା। ଟୋଟାଲ ଉପରେ 3ଟି, ତିର୍ଯ୍ୟକ ହେଲା ଗୋଟିଏ, ସରଳ ହେଲା 2ଟି। ସେଇଭଳି ଅନ୍ତଃସ୍ପର୍ଶୀ ବୃତ୍ତ ପାଇଁ ଗୋଟିଏ ହିଁ ସାଧାରଣ ସ୍ପର୍ଶକ ଥାଏ ବୁଝିହେଲା। କେତୋଟି ସାଧାରଣ ସ୍ପର୍ଶକ ଥାଏ? ଅନ୍ତଃସ୍ପର୍ଶୀ ପାଇଁ ଗୋଟିଏ ହେଲା। ତ ସିଏ ହେଉଛି ତୁମର କ'ଣ ଅଙ୍କିତ ସରଳ, ଏହାକୁ କ'ଣ କହିବା, ସେ ଯେଉଁ ଗୋଟିଏ ଥାଏ ସେ ହେଉଛି ଆମର ସରଳ ସାଧାରଣ ସ୍ପର୍ଶକ ବୁଝିହେଲା। ତ ତାହେଲେ ଅନ୍ତଃସ୍ପର୍ଶୀ ପାଇଁ ଗୋଟିଏ ଥାଏ ସାଧାରଣ ସ୍ପର୍ଶକ, ସେଇଟି ହିଁ ସରଳ ସାଧାରଣ ସ୍ପର୍ଶକ। ଖାଲି ସାଧାରଣ ସ୍ପର୍ଶକ କହିଲେ ହେବ, ସରଳ ସାଧାରଣ ସ୍ପର୍ଶକ କହିଲେ ହେବ। କିନ୍ତୁ ବହିଃସ୍ପର୍ଶୀ ପାଇଁ କେତୋଟି ଥାଏ? ନା ତୁମର 3ଟି ଥାଏ ସାଧାରଣ ସ୍ପର୍ଶକ, ସେଥିମଧ୍ୟରୁ 2ଟି ହେଉଛି ସରଳ, ଗୋଟିଏ ହେଉଛି ତିର୍ଯ୍ୟକ ବୁଝିହେଲା। ନେକ୍ସଟ ଆମେ ଯିବା, ନେକ୍ସଟ କ'ଣ କହୁଛି ନା ପରସ୍ପର ଛେଦି 2ଟି ଛେଦବିନ୍ଦୁ ଥିବା ବୃତ୍ତର ସାଧାରଣ ସ୍ପର୍ଶକ। ଦେଖ ଏ 2ଟି ବୃତ୍ତ ପରସ୍ପର ଛେଦ କରିଛନ୍ତି, ସେମାନଙ୍କର ସାଧାରଣ ସ୍ପର୍ଶକ କେତୋଟି ତାହେଲେ 2ଟି ବୁଝିହେଲା। ସେମାନେ କେତୋଟି ସାଧାରଣ ସ୍ପର୍ଶକ ଥାଏ? 2ଟି। ଏମାନେ ପୁଣି କ'ଣ ନା ସରଳ ସାଧାରଣ ସ୍ପର୍ଶକ ହେଲା। 2ଟି ପରସ୍ପର ଛେଦି ବୃତ୍ତର କେତୋଟି ସାଧାରଣ ସ୍ପର୍ଶକ ଥାଏ? ଯଦି ପରୀକ୍ଷାରେ ଆସେ ତାହେଲେ ଲେଖିବ 2ଟି ସାଧାରଣ ସ୍ପର୍ଶକ ଥାଏ। କେତୋଟି ସରଳ ସାଧାରଣ ସ୍ପର୍ଶକ ଥାଏ? 2ଟି। କେତୋଟି ତିର୍ଯ୍ୟକ ସାଧାରଣ ସ୍ପର୍ଶକ ଥାଏ? ବିଲକୁଲ ନଥାଏ ବୁଝିହେଲା। ତ ତିର୍ଯ୍ୟକ ସାଧାରଣ ସ୍ପର୍ଶକ ଟୋଟାଲି ନାହିଁ ବୁଝିହେଲା। ତ ଏଇ ସାଧାରଣ ସ୍ପର୍ଶକ ଉପରେ ପରୀକ୍ଷାରେ ମୋଷ୍ଟ ଆସେ, ତ ତୁମମାନେ ଏହାକୁ ଭଲ ଭାବେ ଘରେ ଆଉ ଥରେ ଥରେ ପ୍ରାକ୍ଟିସ୍ କରିବ। ନେକ୍ସଟ ଯିବା, 2ଟି ସ୍ପର୍ଶକ ବୃତ୍ତର ସ୍ପର୍ଶ ବିନ୍ଦୁ ଓ ସେମାନଙ୍କର କେନ୍ଦ୍ର ଦ୍ୱାରା ଆପେକ୍ଷିକ ଅବସ୍ଥିତି। ତ ଏଇଟାକୁ ଆମେ ଏଇ ଉପପାଦ୍ୟରେ ପଢ଼ିବା। ସେ ଉପପାଦ୍ୟ 15ଟି ତୁମର ଏ ବର୍ଷ କରୋନା ପାଇଁ ପିଲାମାନେ କ୍ୟାନସେଲ୍ ହେଇଯାଇଛି। ତ ଆମେ କ'ଣ ଦେଖିବା ନା ସେ ଉପପାଦ୍ୟ 15ଟି କ'ଣ କହୁଛି, ଆଉ ଆମେ ଖାଲି ଟିକେ ତାକୁ ବୁଝିବା ତାର ସାମାନ୍ୟ କଥନଟିକୁ। 2ଟି ସ୍ପର୍ଶକ ବୃତ୍ତର କେନ୍ଦ୍ରଦ୍ୱୟ ଓ ସ୍ପର୍ଶ ବିନ୍ଦୁ ଏକ ସହରେଖାରେ ଅବସ୍ଥିତ। ତାହେଲେ 2ଟି ସ୍ପର୍ଶକ ବୃତ୍ତ କ'ଣ ନା ଦେଖ, ଗୋଟେ ହେଲା ବହିଃସ୍ପର୍ଶୀ ଆଉ ଗୋଟେ ହେଲା ଅନ୍ତଃସ୍ପର୍ଶୀ। ବାହାରେ ସ୍ପର୍ଶ କରିଛି, ଭିତରେ ସ୍ପର୍ଶ କରିଛି, ସେଥିପାଇଁ ତାକୁ ଅନ୍ତଃସ୍ପର୍ଶୀ କୁହାଗଲା, ଏହାକୁ ବହିଃସ୍ପର୍ଶୀ ବୃତ୍ତ କୁହାଗଲା ବୁଝିହେଲା। ତ ୟାର କ'ଣ ନା S1 S2ର ସ୍ପର୍ଶ ବିନ୍ଦୁ ହେଉଛି ଆମର P ଆଉ ତାଙ୍କର କେନ୍ଦ୍ର ହେଉଛି O1 O2। ତ ସେ କ'ଣ କହୁଛି, କେନ୍ଦ୍ରଦ୍ୱୟ ଆଉ ସ୍ପର୍ଶ ବିନ୍ଦୁ, କେନ୍ଦ୍ରଦ୍ୱୟ ସ୍ପର୍ଶ ବିନ୍ଦୁ ଏକ ସହରେଖାରେ ଅବସ୍ଥାନ କରିବେ ବୁଝିହେଲା। ଏଠି ମଧ୍ୟ ଦେଖ କେନ୍ଦ୍ରଦ୍ୱୟ ସ୍ପର୍ଶ ବିନ୍ଦୁ ଏକ ସହରେଖାରେ ଅଛନ୍ତି କି ନାହିଁ ବୁଝିହେଲା। ଉପପାଦ୍ୟ 15 ସେୟା ହିଁ କହୁଛି। ତ ତୁମେ ଏତିକି ବୁଝିପାରିଲ, ବହିଃସ୍ପର୍ଶୀ ବୃତ୍ତ ହେଉ କିମ୍ବା ଅନ୍ତଃସ୍ପର୍ଶୀ ବୃତ୍ତ ହେଉ ତାଙ୍କର କ'ଣ କେନ୍ଦ୍ରଦ୍ୱୟ ସ୍ପର୍ଶ ବିନ୍ଦୁ, କେନ୍ଦ୍ରଦ୍ୱୟ ସ୍ପର୍ଶ ବିନ୍ଦୁ ଏକ ସରଳରେଖାରେ ଅବସ୍ଥାନ କରିବେ। ତ ନେକ୍ସଟ ଆମେ ଯିବା ଅନୁସିଦ୍ଧାନ୍ତ 1 2 ମୋଷ୍ଟ ଇମ୍ପୋର୍ଟାଣ୍ଟ। 2ଟି ବହିଃସ୍ପର୍ଶୀ ବୃତ୍ତର କେନ୍ଦ୍ରଦ୍ୱୟର ମଧ୍ୟବର୍ତ୍ତୀ ଦୂରତା। ବହିଃସ୍ପର୍ଶୀ ବୃତ୍ତ ଦେଖ ଚିତ୍ର ବି ଅଛି ତୁମ ସାମ୍ନାରେ। ତ ବହିଃସ୍ପର୍ଶୀ ବୃତ୍ତର କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତା, କେନ୍ଦ୍ରଦ୍ୱୟ ମଧ୍ୟବର୍ତ୍ତୀ ଦୂରତା କେତେ ହେବ? O1 O2 ହେବ ପିଲାମାନେ। ତ ଉକ୍ତ ବୃତ୍ତ ଦ୍ୱୟର ବ୍ୟାସାର୍ଧର ସମଷ୍ଟି ଦେଖ, ଏଇଠୁ ଏଇ ପର୍ଯ୍ୟନ୍ତ, ଏଇଠୁ ଏଇ ପର୍ଯ୍ୟନ୍ତ ମିଶାଇ ଦେଲେ ହେବ କି ନାହିଁ? ତ ସେୟା କହିଛି ସେ ବ୍ୟାସାର୍ଧ ସହିତ ସମାନ। ତାହେଲେ 2ଟି ବହିଃସ୍ପର୍ଶୀ ବୃତ୍ତର କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତା ଉକ୍ତ ବୃତ୍ତଦ୍ୱୟର ବ୍ୟାସାର୍ଧର ସମଷ୍ଟି ସହ ସମାନ ବୁଝିହେଲା। କିନ୍ତୁ ଯଦି ଅନ୍ତଃସ୍ପର୍ଶୀ ଥିବ ତାହେଲେ କ'ଣ ହେବ ଭାବୁଛ ନା ତାଙ୍କର ଅନ୍ତର ହେବ। ଦେଖ
ହେଲା, ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ମାଇନସ୍ କ୍ଷୁଦ୍ର ବୃତ୍ତର ବା ସାନ ବୃତ୍ତର ବ୍ୟାସାର୍ଦ୍ଧ ହେଲେ ତାଙ୍କ ମଧ୍ୟରେ ଦୂରତା ମିଳୁଛି କି ନାହିଁ? ଟୋଟାଲ ମାଇନସ୍ ଏତିକି ହେଲେ କ'ଣ ହେବ? ଏତିକି ହେବ। ବୁଝିହେଲା? ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର କେନ୍ଦ୍ର ଦ୍ୱୟ ମଧ୍ୟବର୍ତ୍ତୀ ଦୂରତା କ'ଣ ହେବ? ଉକ୍ତ ବୃତ୍ତ ଦ୍ୱୟର ବ୍ୟାସାର୍ଦ୍ଧର ଅନ୍ତର ସମାନ। ବୁଝିହେଲା? ମନେ ରଖିବ। ତ ତୁମମାନଙ୍କୁ ଏଗୁଡ଼ା କାମ ଦିଆଗଲା, ତୁମେ ଘରେ ଯାଇକି ଥରେ ଥରେ ପୁଣି ତାକୁ ପ୍ରାକ୍ଟିସ୍ କରିବ। ବୁଝିହେଲା? ତ ତୁମମାନଙ୍କ କାମ ହେଲା, ତୁମେ ଏହାପରେ ତୁମକୁ ହୋମୱାର୍କ ଦିଆଯାଉଛି ଅନୁଶୀଳନୀ 3। ବୁଝିହେଲା? ତ ଅନୁଶୀଳନୀ 3କୁ ତୁମେ ଘରେ ଯାଇକି ତାକୁ 2 ଦିନ ଲାଗୁ 3 ଦିନ ଲାଗୁ ଜଲ୍ଦି ଟିକେ ସାରିବାକୁ ଚେଷ୍ଟା କରିବ। ହେଲେ ତୁମେ ରିଭିଜନ୍ କରିପାରିବ, ଏହାର ସର୍ଟଟା ବି କରିପାରିବା। ବୁଝିହେଉଛି? ତ ଯେତିକି ତୁମକୁ ଆଇଡ଼ିଆ ଦିଆଗଲା ତାକୁ ଯାଇ ଘରେ 2-3 ଥର ପଢ଼ିବ। ଯଦି କିଛି ବୁଝି ନହେଲା ତାହେଲେ ତୁମେ ମେସେଜ୍ କରିକି ହେଉ କିମ୍ବା ଫୋନ୍ ମାଧ୍ୟମରେ ହେଉ କିମ୍ବା କମେଣ୍ଟ ବକ୍ସରେ ଲେଖିକି ଜଣାଇବ। ଆଉ ତୁମର ସାଙ୍ଗସାଥି ଯେତେ ଅଛନ୍ତି କିମ୍ବା ତୁମ ରିଲେଟିଭ୍ ଯେଉଁମାନେ କ୍ଲାସ୍ 9 କ୍ଲାସ୍ 10ରେ ପଢ଼ୁଛନ୍ତି ସେମାନଙ୍କୁ ସେୟାର ମଧ୍ୟ କରିବ। ସେମାନେ ମଧ୍ୟ ପଢ଼ିକି କିଛି ଜାଣିପାରିବେ ଆଉ ଏକ୍ଜାମ୍ରେ ଭଲ କରିପାରିବେ। ଆଉ ଚ୍ୟାନେଲ୍ରେ ଯେଉଁମାନେ ନୂଆ ଅଛ କିମ୍ବା ସବସ୍କ୍ରାଇବ୍ କରିନ, ଜଲ୍ଦି ସବସ୍କ୍ରାଇବ୍ କରିଦିଅ। କାହିଁକିନା ସବୁ ଟପିକ୍ ତୁମମାନଙ୍କୁ ଯୋଗାଇ ଦିଆଯାଉଛି। ତ ତୁମମାନେ ଆରାମସେ ଘରେ ବସି ଥରେ ହେଉ 2 ଥର ହେଲା ଆରାମସେ ବସି ତାକୁ ପ୍ରାଣପଣେ ଚେଷ୍ଟା କର।